ଆଜି ଆମେ ଖାଦ୍ୟ କିପରି ହଜମ ହୁଏ ସେ ବିଷୟରେ ଜାଣିବା। ଆମେ ଯେତେବେଳେ ଖାଦ୍ୟକୁ ପାଟିରେ ପୁରାଉ, ଦାନ୍ତ ଖାଦ୍ୟକୁ ଛୋଟ ଛୋଟ ଖଣ୍ଡ କରେ ଏବଂ ପାଟିରୁ ବାହାରୁଥିବା ଲାଳ ଶ୍ଵେତସାର ଜାତୀୟ ଖାଦ୍ୟକୁ ହଜମ କରେ। ପରେ ଖାଦ୍ୟନଳୀ ଦେଇ ଖାଦ୍ୟ ଯାଏ। ଖାଦ୍ୟନଳୀର ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟ ତଳକୁ ତଳକୁ ଠେଲି ହୋଇ ପାକସ୍ଥଳୀରେ ପହଞ୍ଚେ। ପାକସ୍ଥଳୀ ହେଉଛି ପରିପାକ ତନ୍ତ୍ରର ସବୁଠାରୁ ଓସାରିଆ ଅଂଶ। ପାକସ୍ଥଳୀର ଭିତର ଆବରଣରେ ଥିବା ବିଭିନ୍ନ ଗ୍ରନ୍ଥିରୁ ପାଚକ ରସ, ଲବଣାମ୍ଳ ଓ ଲାଳ ନିର୍ଗତ ହୋଇଥାଏ। ଲବଣାମ୍ଳ ଖାଦ୍ୟରେ ଥିବା ବ୍ୟାକ୍ଟେରିଆଗୁଡ଼ିକୁ ମାରିଦିଏ ଏବଂ ପାଚକ ରସ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ପାଚକ ରସ ଖାଦ୍ୟରେ ଥିବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିଥାଏ। ପାକସ୍ଥଳୀର ପରବର୍ତ୍ତୀ ଅଂଶଟି ହେଲା ଗ୍ରହଣୀ। ଯକୃତରୁ ପିତ୍ତରସ ଆସି ଗ୍ରହଣୀରେ ଖାଦ୍ୟ ସହିତ ମିଶିଥାଏ। ଏହି ପିତ୍ତରସ ଯକୃତରେ ତିଆରି ହୋଇ ପିତ୍ତକୋଷରେ ସଞ୍ଚିତ ହୋଇ ରହିଥାଏ। ପିତ୍ତ ମଧ୍ୟ ଖାଦ୍ୟରେ ଥିବା ଚର୍ବିକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଅଗ୍ନାଶୟରୁ ଅଗ୍ନାଶୟ ରସ କ୍ଷରିତ ହୋଇ କ୍ଷୁଦ୍ରାନ୍ତରେ ମିଶିଥାଏ। ଏହା ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାରକୁ ସରଳୀକରଣ କରେ। ଯେପରିକି ଶ୍ୱେତସାର ଜାତୀୟ ଖାଦ୍ୟ ସରଳୀକୃତ ହୋଇ ଗ୍ଲୁକୋଜ୍, ଚର୍ବି ଜାତୀୟ ଖାଦ୍ୟ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲ୍ ଏବଂ ପୁଷ୍ଟିସାର ଜାତୀୟ ଖାଦ୍ୟ ଏମିନୋ ଏସିଡ୍ରେ ପରିଣତ ହୁଏ। କ୍ଷୁଦ୍ରାନ୍ତର ଭିତର ପଟ ଆବରଣ ଅଙ୍ଗୁଳି ପରି ଉପରକୁ ଉଠିଥାଏ। ଏହାକୁ ଭିଲି କୁହାଯାଏ। ଏଥିରେ କେତେକ ରକ୍ତବାହୀ ନଳୀ ଥାଏ। ଏହାଦ୍ୱାରା ହଜମ ହୋଇଥିବା ଖାଦ୍ୟସାର କ୍ଷୁଦ୍ରାନ୍ତ ଦ୍ୱାରା ଶୋଷିତ ହୋଇଥାଏ। କ୍ଷୁଦ୍ରାନ୍ତର ଶେଷ ଅଂଶ ବୃହଦନ୍ତ୍ର ସହିତ ସଂଯୁକ୍ତ ହୋଇଥାଏ। ବୃହଦନ୍ତ୍ରର ଭିତର ଅଂଶ ଖାଦ୍ୟର ଖଦଡ଼ାଂଶରୁ ଜଳ ଏବଂ କେତେକ ଲବଣକୁ ଶୋଷଣ କରିଥାଏ। ଅବଶିଷ୍ଟ ଖଦଡ଼ ଅଂଶ ମଳକୋଷ୍ଠ ଭିତରକୁ ଚାଲିଯାଏ। ସେଠାରେ ଏହା ଅର୍ଦ୍ଧତରଳ ଆକାରରେ ଥାଏ। ପରେ ଏହା ମଳଦ୍ୱାର ବାଟ ଦେଇ ବାହାରକୁ ନିଷ୍କାସିତ ହୋଇଥାଏ। ଏହିପରି ଭାବରେ ଖାଦ୍ୟ ହଜମ ହୁଏ ଏବଂ ଖଦଡ଼ା ଅଂଶ, ଅଦରକାରୀ ଅଂଶ ବାହାରକୁ ନିର୍ଗତ ହୁଏ।